ଆଜି ପୁଣି ଗୋଟେ ଛତୁ ତରକାରୀ ଟିକେ କରୁଛି ମୁଁ ସିଙ୍ଗଲ ପିଲା ନା ଆଉ କ'ଣ କରାହେବ ତମମାନଙ୍କର ଏସବୁ କର ଗୋଟେ ଜିଏଫ୍ ରଖିଛ ବାଗେଇକିନି ଆଉ ଖରି ପେଇନି ଖାଉଛ ତମ କ'ଣ ଅଛି ଭାଇ କୁହ କି ନାହିଁ ଭାଇ କୁହ ମୁଁ କ'ଣ ମିଛ କହୁଛି ଆଉ ସମସ୍ତେ ଗୋଟେ ଗୋଟେ ପଟେଇ ଲୋକ ତମ ଭାବୁଛ କି ମୁଁ କ୍ୟାଁ ପଟଉନି ନା ପଟେଇବିନି କେବେ ପଟେଇବିନି ଏମିତି ଥିବି ସେ ଆସିବ ମୋ ପାଇଁ ମୋ ଶାଶୁ ଜନ୍ମ ହେବ ତାପରେ ଗୋଟେ ଝିଅଟେ ଖାଇବ ତାକୁ ବାହାଘର ଦିଅ ଆମେ ଟିକେ ଶିବ ଭକ୍ତିଆ ଲୋକ ତ ତୁମର କିଛି ଡେ ପ୍ରପୋଜ ଡେ ଇଏ ହକଟେ ବୁଝିବ ଆମର ଡମ୍ବରୁ ଡେ ଇଏ ପାଣି ଡେ କଳସ ଡେ ବାହୁଙ୍ଗି ଡେ ସବୁ ଆମର ଆଉ ଏଇ ଯେଉଁ ସିଙ୍ଗଲ ଲୋକ ଛତୁ ଫତ ଟିକେ ଆଉ ଖାଉଛ ଆଉ ଉର୍ଦ୍ରାକ୍ଷ ତ ପଡ଼ିନି ବେକରେ ଖୋଲି ଦିଆ ହେଇ କ'ଣ କରିବା ଆଉ ଦେଖିବା ଆମ ଛତୁଟା ଟିକେ ଦେଖ ଭାଇ ହେଇଛି ଛତୁଟା କମେଣ୍ଟ